କନୁଆଗାଁ ଗୁଣ୍ଡିଚା ମନ୍ଦିରରେ ରତ୍ନ ମୁଦ୍ରଣ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା କନୁଆଗାଁ ହାଇସ୍କୁଲ ନିକଟରେ ନବନିର୍ମିତ ଗୁଣ୍ଡିଚା ମନ୍ଦିରର ରତ୍ନ ମୁଦ୍ରଣ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିନିମନ୍ତେ ଜଗନ୍ନାଥ ପଞ୍ଚରାତ୍ର ପରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବ୍ୟାସ ଭାବେ ଦଧିବାମନ ମହାରାଜା ପରାୟଣ କରୁଥିବା ବେଳେ ପ୍ରବଚକ ଭାବେ କଣାସ ପୁରୀର ବିକ୍ରମ କେଶରୀ ମହାରଣା ଯୋଗ ଦେଇଛନ୍ତି। ଏଥିସହିତ କଳସ ଯାତ୍ରା ବିଧିପୂର୍ବକ ଅନୁଷ୍ଠିତ ହୋଇଥିବା ବେଳେ ଜଗନ୍ନାଥ ମନ୍ଦିର ଠାରୁ ଶତାଧିକ ମହିଳା, ମନ୍ଦିର କର୍ମକର୍ତ୍ତା ଓ ଅଞ୍ଚଳବାସୀ ଭକ୍ତମାନେ ଶୋଭାଯାତ୍ରାରେ ବାହାରି ନିକଟସ୍ଥ ନଦୀରେ ପୂଜା ଅର୍ଚ୍ଚନା କରି ଗଙ୍ଗା ଆବାହନ ପରେ ରାମେଶ୍ୱର ମନ୍ଦିର ଓ ପାଟଖଣ୍ଡା ମନ୍ଦିରରୁ ଆଜ୍ଞାମାଳ ନେଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମ ପୂର୍ବକ ପୂଜକ ଭାବେ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ତଥା ଯଜ୍ଞ ସମ୍ରାଟ ନୀଳମାଧବ ତ୍ରିପାଠୀ, ପୁରୋହିତ ସୁମନ ପଣ୍ଡା, ପ୍ରତାପ ଦାସ, ପବିତ୍ର ଦାସ, ରବୀନ୍ଦ୍ରନାଥ ଶତପଥୀ, ଉମାକାନ୍ତ ଦାସ, ଶ୍ରୀଧର ତ୍ରିପାଠୀ, କମଳଲୋଚନ ଦାସ ଯୋଗ ଦେଇ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହା ସହ କଞ୍ଜାମେଣ୍ଡି, ରାଜଘରା, ଈଶ୍ୱରପଲ୍ଲୀ, ଡାମେରିକିଆ, ଶିର୍ତ୍ତିଗୁଡ଼ା, କୁଡୁତୁଲି, ଗହିଙ୍ଗିଆ, ନେଡିଗୁଡ଼ା, ପୁରୁଣା ନୂଆଗାଁ, ଗୁମାମାହା ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜଗନ୍ନାଥ ପଞ୍ଚର ରାତ୍ରପରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମରେ ପ୍ରତିଦିନ ସନ୍ଧ୍ୟାରେ ଭଜନ, କୀର୍ତ୍ତନ, ସଂକୀର୍ତ୍ତନ, ସତ୍ସଙ୍ଗ କରି କଥାମୃତ ଶ୍ରବଣ ସହିତ ଶହ ଶହ ଭକ୍ତଙ୍କ ସମାଗମ ହୋଇ ପ୍ରସାଦ ସେବନ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଭାପତି ତଥା କର୍ତ୍ତା କୃଷ୍ଣମୋହନ ପାଣିଗ୍ରାହୀ, ସମ୍ପାଦକ ଧବଳେଶ୍ୱର ପାତ୍ର, ଉପସଭାପତି ପଣ୍ଡିତ କୁମାର ବିଶିମାଝୀ, ଶ୍ୟାମଘନ ସାହୁ, ଚିତ୍ତରଞ୍ଜନ ପାତ୍ର, ସୁକାନ୍ତ କୁମାର ସେନାପତି, ଅଚ୍ୟୁତ ବେହେରା, ରତ୍ନାକର ପ୍ରଧାନ, ସୁଭାଷ ଚନ୍ଦ୍ର ମହାରଣା, ପ୍ରଭାତ କୁମାର ପାଣିଗ୍ରାହୀ, ଋଷିକେଶ ପାଢ଼ୀ, ରଞ୍ଜିତ କୁମାର ପଣ୍ଡା, ସୁକାନ୍ତ କୁମାର ମହାପାତ୍ର, ବିଜୟ କୁମାର ସାହୁ, ପିଣ୍ଟୁ ପ୍ରଧାନ, ରାଜା ପଣ୍ଡାଙ୍କ ସମେତ ସମସ୍ତ କର୍ମକର୍ତ୍ତା, ବଣିକ ସଂଘ, ବଜରଙ୍ଗୀ ଯୁବକ ସଂଘ, ମିଶନ ଶକ୍ତି ମହିଳା ଓ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଗୁଣ୍ଡିଚା ମନ୍ଦିରରେ 5 ଦିନ ଧରି ଚାଲିଥିବା ପଞ୍ଚମହାଯଜ୍ଞ ଆଜି ପୂର୍ଣ୍ଣାହୁତି କରାଯାଇ ବିଭିନ୍ନ ରତ୍ନ ମୁଦ୍ରଣ କରାଯାଇଛି।